ବାଲେଶ୍ୱର ସହଦେବଖଣ୍ଡା ଥାନା ପୁଲିସ ଦୁଇଜଣ ଗହଣା ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 60,000 ଟଙ୍କା ଓ ଗହଣା ଜବତ କରିଛି। ଗିରଫ ଦୁଇଜଣ ହେଲେ କାଳିଦାସପୁର ଅଞ୍ଚଳର ସଞ୍ଜୟ ମହାନ୍ତି ଓ ନୀଳଗିରି ଥାନା ଅନ୍ତର୍ଗତ ଗୋପୀନାଥପୁର ଅଞ୍ଚଳର ରାଜେଶ କୁମାର ପଣ୍ଡା। ବାଲେଶ୍ୱର ନୂଆସାହି ସ୍ଥିତ ହାଉସିଂ ବୋର୍ଡ କଲୋନୀରେ ରହୁଥିବା ଅନିନ୍ଦିତା ମିଶ୍ରଙ୍କ ଭଡ଼ାଘରୁ ଗତ ଅକ୍ଟୋବର ମାସରେ ଚୋରି ହୋଇଥିଲା। ଏ ସମ୍ପର୍କରେ ସେ ସହଦେବଖଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହରେ ସଞ୍ଜୟ ମହାନ୍ତି ଓ ରାଜେଶ କୁମାର ପଣ୍ଡାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା ପରେ ଏହି ଦୁଇଜଣ ଯୁବକ ଅନିନ୍ଦିତାଙ୍କ ଘରୁ ଚୋରି କରିଥିବା ପୋଲିସ ଆଗରେ ପ୍ରକାଶ କରିଥିଲେ ବୋଲି ଆଇଆଇସି ପରେଶ କୁମାର ରାଉତ ସୂଚନା ଦେଇଛନ୍ତି। ସେମାନେ ଚୋରି ଗହଣାଗୁଡ଼ିକ ସହରର ପୋଲିସ ଲାଇନ୍ ସ୍ଥିତ ମାନାପୁରମ୍ ଗୋଲ୍ଡ କାର୍ଯ୍ୟାଳୟରେ ବନ୍ଧକ ରଖି ଲୋନ୍ ନେଇଥିଲେ। ଏହାପରେ ଉକ୍ତ ଯୁବକଙ୍କୁ ନେଇ ଆଇଆଇସି ମାନାପୁରମ୍ କାର୍ଯ୍ୟାଳୟକୁ ଯାଇ ବନ୍ଧକ ସୁନାକୁ ଜବତ କରିଥିଲେ ବୋଲି ସୂଚନା ଦେଇଛନ୍ତି। ସେ ରହୁଥିଲେ 4/10/2017 ସେ ତାଙ୍କ ଘରକୁ ପଳେଇଥିଲେ। ଆସିକରି 6 ଦିନ ଦେଖିଲେ ଯେ ତାଙ୍କ ଘର କବାଟ ଫବାଟ ଭଙ୍ଗା ହେଇକିରି ସୁନା ରୂପା ସବୁ ଲୁଟ୍ ହେଇଛି। ଆଉ ତାଙ୍କର ସୁନା କିଛି ଯାଇଥିଲା, କ୍ୟାସ୍ ଯାଇଥିଲା, ମୋବାଇଲ ଯାଇଥିଲା। ଆଉ ତେଣୁ ସେ କେସ୍ ଚାଲିଥିଲା। ଆମର ଇଏ ଭିତରେ ଆମେ ଗୋଟେ ଲିଙ୍କ୍ ପାଇଲୁ, ରିଭ୍ୟୁ କରିବୁ ଏ କେସ୍କୁ, ଲିଙ୍କ୍ ଗୋଟେ ପାଇଲୁ। ତାଙ୍କୁ ଆମେ ଧରିଲୁ, ଧରିଲା ପରେ ଜଣାପଡ଼ିଲା ସେମାନେ ମନପୁରମ୍ ଗୋଲ୍ଡରେ ଆମେ ଯେଉଁ ପୋଲିସ ଲାଇନ୍ ପାଖରେ ନେଇକରି ତାକୁ ଦେଇଦେଇକିରି 130,000 ନେଇଯାଇଛନ୍ତି ଲୋନ୍ କରିକିରି ସୁନାବଳା। ସେଠୁ ଆମେ ଯାଇକିରି ତାକୁ ଜିନିଷ ଗୁଡ଼ାକୁ ଆମେ ଆଜି ରିକଭରି କଲୁ, ସିଜ୍ କରିଛୁ। ଆଉ ତାର ଯେଉଁ ପାର୍ଟନର ଗୋଟେ ଦୁଇଟି ପାର୍ଟନର ଥିଲେ ନୀଳଗିରିର ଯେଉଁ ପିଲାଟି, ତାର 60,000 ରଖିଥିଲା, ତାର ଯେଉଁ ବୁଟି ତାର ଭାଗ ପାଇଥିଲା। ତେଣୁ ସେ ପଇସାଟା ତା ଘରେ ସେ ନେଇକିରି ଯେଉଁଠି ଲୁଚେଇକି ରଖିଥିଲା ମୋଟରସାଇକେଲ କିଣିବ ବୋଲି, ସେଇଟାକୁ ଆମେ ରିକଭରି କଲୁ।